ଗୁଞ୍ଜିବାରେ ଲାଗିଛି ଭରତପୁର ଥାନାରେ ସେନା ଅଧିକାରୀ ଓ ତାଙ୍କ ମହିଳା ବନ୍ଧୁକୁ ନିର୍ଯାତନା ଦେବା ଘଟଣା। ପ୍ରଥମେ ନ୍ୟାୟିକ ତଦନ୍ତ ଆଉ ତାପରେ ହାଇକୋର୍ଟଙ୍କ ତାଗିଦ। ଏହି ଘଟଣାରେ ସେନା ଅଧିକାରୀ ଓ ତାଙ୍କ ବାନ୍ଧବୀଙ୍କ ନାଁ ଏବଂ କୌଣସି ବି ଗଣମାଧ୍ୟମରେ ପ୍ରକାଶ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତେବେ ଭରତପୁର ଥାନା ଘଟଣା ନ୍ୟାୟିକ ତଦନ୍ତ ପାଇଁ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ତଦନ୍ତ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କନ୍ଦାଇ ଚାଲିଛି ପିଆଜ ଦର, 40 ରୁ 50 ଆଉ ଏବେ ସିଧାସଳଖ 20 ଟଙ୍କା ବଢ଼ି 70 ଟଙ୍କାରେ ପହଞ୍ଚିଛି, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଥିଲା। ଦୀର୍ଘ ମାସେ ହେବ ପିଆଜ ଯନ୍ତ୍ରଣା ଲାଗି ରହିଛି ବୋଲି ଗ୍ରାହକମାନେ ଅଭିଯୋଗ କରିଥିଲେ। ଏପଟେ ବେପାରୀଙ୍କ ମନମାନିକୁ ମଧ୍ୟ ସ୍ୱୀକାର କରିଛି କୁବେରୀପୁରୀ ବ୍ୟବସାୟିକ ସଂଘ। ସଂଘର ସଭାପତି ତଥା ବରିଷ୍ଠ ଆଇନଜୀବୀ ଶକ୍ତିଶଙ୍କର ମିଶ୍ର ଏଥିପାଇଁ ସରକାରଙ୍କୁ ଦାୟୀ କରିଛନ୍ତି। ଆମେରିକା ଏବଂ ଚୀନ ମଧ୍ୟରେ ବଢ଼ୁଥିବା ସମସ୍ୟା ଯୋଗୁଁ ଏବେ ଚୀନରେ ବ୍ୟବସାୟ ବାତାବରଣ ବଦଳୁଛି। ଏଭଳି ସ୍ଥିତିରେ 50 ଆମେରିକୀୟ କମ୍ପାନୀ ଚୀନରୁ ନିଜ କାରବାର ବନ୍ଦ କରିବାକୁ ଏବେ ଯୋଜନା କରୁଛନ୍ତି। ଏହି କମ୍ପାନୀଗୁଡ଼ିକ ଚୀନରେ 12 ଲକ୍ଷ କୋଟି ଟଙ୍କା ନିବେଶ କରିଛନ୍ତି। ଏହା ମଧ୍ୟରୁ 15 କମ୍ପାନୀ ଭାରତ ଆସିବାକୁ ଚାହୁଁଛନ୍ତି। ଆମେରିକାର ଚାମ୍ବର ଅଫ୍ କମର୍ସ 306 କମ୍ପାନୀଙ୍କ ଏକ ରିପୋର୍ଟ ଜାରି କରିବା ସହ ଏଭଳି ଦାବି କରିଛି। ପ୍ରସଙ୍ଗ ମାଳମାଳ, କିନ୍ତୁ ତଗଡ଼ା ସ୍ୱର ଉଠାଇ ପାରୁନି ବିରୋଧୀ ଦଳ। ଭୁବନେଶ୍ୱରରେ କାଁ ଭାଁ ବିକ୍ଷୋଭ, ଧାରଣାରେ ଆଉ ଟିଭି ଆଗରେ ବୟାନବାଜିରେ ଅଟକି ଯାଇଛନ୍ତି ବିରୋଧୀ। ମୂଳ କଥା ହେଲା, ଏ ଯାଏଁ ଅସଜଡ଼ା ଘର ସଜାଡ଼ି ପାରିନାହିଁ ବିରୋଧୀ ଦଳ। ନିର୍ବାଚନ ଫଳକୁ 3.5 ମାସ ହୋଇଗଲା, ବିଜେପି ସରକାର 100 ଦିନ ପୂରଣ କରିବା ସହ ସଫଳତାର ଲମ୍ବା ତାଲିକା ଗଣାଇଲାଣି। ଏପଟେ ରାଜ୍ୟ ବିଜେପି ତାର ସଭ୍ୟ ସଂଗ୍ରହ ଅଭିଯାନ ଜୋରଦାର କଲାଣି, ମାତ୍ର ପରାଜୟ ଭଉଣୀରୁ ଆଗକୁ ବଢ଼ି ପାରୁନାହାନ୍ତି ବିରୋଧୀ ଦଳ। ଉଭୟ ଦଳର ନେତା କର୍ମୀମାନେ ଅପେକ୍ଷା କରିଛନ୍ତି କେବେ ସରିବ ଘର ସଜଡ଼ା। ନୋଏଡାଠାରେ ନିର୍ମିତ ଜୁଆର ବିମାନ ବନ୍ଦର ନିକଟରେ ଖୁବ୍ ଶୀଘ୍ର ଇଲେକ୍ଟ୍ରୋନିକ୍ ଜିନିଷଗୁଡ଼ିକ ପାଇଁ ଏକ ହବ୍ ପ୍ରସ୍ତୁତ ହେବ। ଭାରତ ଏବଂ ବିଦେଶର ଅନେକ କମ୍ପାନୀ ଏଥିରେ ବିନିଯୋଗ କରିବେ। ଆମେରିକା ଗସ୍ତ ସମୟରେ ପିଏମ୍ ମୋଦି ଆମେରିକାରେ ଉତ୍ତରପ୍ରଦେଶର ନୋଏଡାଠାରେ ବିଶ୍ୱର ପ୍ରଥମ ସେମିକଣ୍ଡକ୍ଟର ଫ୍ୟାକ୍ସନ୍ ପ୍ଲାଣ୍ଟ ନିର୍ମାଣ ପାଇଁ ଏକ ଚୁକ୍ତି କରିଛନ୍ତି। ଆମେରିକା ସହିତ ଏକ ଅଦ୍ୱିତୀୟ ଚୁକ୍ତିନାମା ଅନୁଯାୟୀ ଭାରତ ଏହାର ପ୍ରଥମ ଜାତୀୟ ସୁରକ୍ଷା ସେମିକଣ୍ଡକ୍ଟର ଫ୍ୟାକ୍ସନ୍ ପ୍ଲାଣ୍ଟ ପାଇବାକୁ ଯାଉଛି, ଯାହା ଆମେରିକା ସଶସ୍ତ୍ର ବାହିନୀ, ସହଯୋଗ ବାହିନୀ ଏବଂ ଭାରତୀୟ ପ୍ରତିରକ୍ଷା ବାହିନୀକୁ ଚିପ୍ ଯୋଗାଇବ। ରାଜ୍ୟରେ 57 ଥାନାରେ ସିସିଟିଭି ନାହିଁ। ଯଦି ଏ ବ୍ୟବସ୍ଥା ଥାଆନ୍ତା ତେବେ ଏଭଳି ଘଟଣା ସବୁ ଆଗକୁ ବଢ଼ି ନଥାନ୍ତା। ଏଣୁ ଆଗକୁ ଯେମିତି ଏସବୁ ଥାନାରେ ସିସିଟିଭି ବ୍ୟବସ୍ଥା ରହିବ ସେଥିପ୍ରତି ଯତ୍ନବାନ ହେବାକୁ ମୁଖ୍ୟମନ୍ତ୍ରୀ ପୋଲିସ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପ୍ରତି ନିଜର ସମ୍ମାନ ଦେଖାଇ ତାଙ୍କ ଆସନରେ ବସିନାହାନ୍ତି ନବନିଯୁକ୍ତ ମୁଖ୍ୟମନ୍ତ୍ରୀ ଅତିଶ। ଆପ୍ର ବରିଷ୍ଠ ନେତ୍ରୀ ଆତିଶ ଆନୁଷ୍ଠାନିକ ଭାବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। କାର୍ଯ୍ୟାଳୟର ଦାୟିତ୍ୱ ଗ୍ରହଣ କରିବା ପରେ ଗଣମାଧ୍ୟମକୁ ସୂଚନା ଦେଇ ଆତିଶ ତାଙ୍କ ପରିସ୍ଥିତି ସହ ରାମାୟଣର ଭରତଙ୍କ କାହାଣୀ ମଧ୍ୟରେ ସମାନ ଥିବା କହିଥିଲେ। ରାଜ୍ୟରେ ଗତ 7 ଦିନରେ  1000 ନୂଆ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଏହାଦ୍ୱାରା ମୋଟ ରୋଗୀ ସଂଖ୍ୟା 6,440ରେ ପହଞ୍ଚିଛି। ସେହିପରି ଡେଙ୍ଗୁ ଜନିତ ମୃତ୍ୟୁ ଅଭିଯୋଗ ବଢ଼ୁଥିଲେ ହେଁ ଏପର୍ଯ୍ୟନ୍ତ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ କୌଣସି ଘୋଷଣା କରାଯାଇନାହିଁ। 7 ଦିନ ପୂର୍ବରୁ ରାଜ୍ୟରେ 5,357 ଡେଙ୍ଗୁ ଚିହ୍ନଟ ହୋଇଥିଲେ। ସୁନ୍ଦରଗଡ଼ରୁ ସର୍ବାଧିକ 2100 ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 1249 ରୋଗୀ ଚିହ୍ନଟ ହୋଇଛନ୍ତି। ଓଡ଼ିଶାର ବିଶିଷ୍ଟ କବି, ଗାଳ୍ପିକ ତଥା ଓଡ଼ିଆ ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି ହରିହର ମିଶ୍ରଙ୍କ ପରଲୋକ ଘଟିଛି। ମୃତ୍ୟୁବେଳକୁ ତାଙ୍କୁ 84 ବର୍ଷ ବୟସ ହୋଇଥିଲା। ହରିହର ମିଶ୍ର ଅନେକ ଦିନରୁ କିଡ଼ନୀ ରୋଗରେ ପୀଡ଼ିତ ଥିଲେ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ହୋଇଥିଲା, ତେବେ କିଛି ଦିନ ତଳେ ତାଙ୍କୁ ହସ୍ପିଟାଲରୁ ପୁରୀସ୍ଥିତ ବାସଭବନକୁ ଅଣାଯାଇଥିଲା। ଆଜି ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଖରାପ ହେବାରୁ ତାଙ୍କର ଦେହାନ୍ତ ହୋଇଥିଲା। ଜିଲ୍ଲାସ୍ତରୀୟ ବିକାଶ ମେଳାରେ ବିଭ୍ରାଟ, ଯିଏ ଉଦ୍ଘାଟନ କରିଥାନ୍ତେ ସିଏ ଆସିଲେନି, ଫଳରେ ଏହା ଜାଣିବା ପରେ ଉତ୍ତେଜିତ ହୋଇ ଅଧାରୁ ଚେୟାର ଛାଡ଼ି ପଳାଇଲେ ସ୍ୱୟଂ ସହାୟକ ମହିଳା। ବିକାଶ ମେଳାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି ଯୋଗଦେଇ ଉଦ୍ଘାଟନ କରିବାକୁ ଥିବା ବେଳେ କେନ୍ଦୁଝରରେ ତାଙ୍କର ହେଲିକପ୍ଟର ଯାନ୍ତ୍ରିକ ତ୍ରୁଟି ପାଇଁ ଶେଷ ମୁହୂର୍ତ୍ତରେ ବାତିଲ ହୋଇଥିବାରୁ କାର୍ଯ୍ୟକ୍ରମରେ ନିରାଶ ଖେଳି ଯାଇଥିଲା। ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର, ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ବିକାଶ ମେଳାକୁ ଉଦ୍ଘାଟନ କରିଛନ୍ତି।
राज्यसभा सांसद ममता महंत लोकसभा सांसद नवचरण माझी समेत अन्य सात विधायक जिलापाल हेमकांत सोए जोग देथिले। शहे दिन सरकार सफलता को नहीं विभिन्न जिलाग्रस्त करुछन्ते बीजेपी सरकार विभिन्न कार्य मध्यम बखाणुछन्ते सफलतार कहानी जहाँ विरोध करिछि मालकानगिरी जिला कांग्रेस। विगत दिन में लगाण वर्षा जो उपजिता बन्या स्थिति पर सरकार एपर्यंत क्षतिपूर्ण न देता बेले आउ कि सफलता बखाणुछन्ते बीजेपी सरकार भर्सना करिछि कांग्रेस। भारतर एकमात्र परीक्षित बायोसार पृथ्वी प्रो माटी को रखे सुस्थ दिए नुआ जीवन धान पनीपरिया और डाली जातीय फसल पाई लाभदायक अमल बढ़ाए रोग कमाए आज ही जमीरे प्रयोग करंतु। राज्यर प्रत्येक जिला और ब्लॉक पाई आमे डिस्ट्रीब्यूटर और डीलर नेउछु। जोगाजोग पाई 9937054201 नंबर को डायल करंतु। आम सह जोड़ी हेबा पाई आमको लाइक फॉलो और सब्सक्राइब करंतु। अधिक अपडेट पाई विजिट करंतु आम वेबसाइट thequiver.in।